ସବୁବେଳେ ମୋତେ ଦେଖିଥିବେ ଯେ ମୁଁ ସବୁବେଳେ ଯାହା ମୋ ହାତରେ ହବ ମୁଁ ସ୍ପଷ୍ଟ କଥା ଲୋକମାନଙ୍କୁ ମୁଁ ସତ କଥା କହିବିଲେ ମୋତେ ବହୁତ ଲୋକ ଗାଳି କରନ୍ତି। ଆଜି ମୋର ମୋତେ ଦୁଇ ଦିନ ହେଲା ଜ୍ୱର ଖାସ ଦଶମ ହେଇଛି। ମୁଁ ରାତିରେ ବୋଲି ଟେଷ୍ଟ କଲି, କୋଭିଡ ଟେଷ୍ଟ କଲି, ବୋଲି ଏତେ ଲୋକ ପାଖକୁ ଯାଉଛି କାଳେ କୋଭିଡ ହେଇଥିବ। 12/1/2022 ତାରିଖ ଦିନ ଏଠିକାର ସ୍ଥାନୀୟ ବିଧାୟକ ମାନ୍ୟବର ଶ୍ରୀକାନ୍ତ ସାହୁ, ଯିଏକି କୋଭିଡ ନିୟମ ଏବଂ ସରକାରଙ୍କର ଯେଉଁ ଆଚରଣ ବିଧିକୁ ଖୋଲାଖୋଲି ଭାବରେ ଏଠି ଉଲ୍ଲଂଘନ କରିଛନ୍ତି। ଚିରିକପଡ଼ା ଶାସନ ଠାରେ ହଜାର ହଜାର ଦଳୀୟ କର୍ମୀଙ୍କୁ ନେଇ ସେ ତାଙ୍କର ଦଳୀୟ ବୈଠକ କରିଥିଲେ, ଯାହାକି ବାରମ୍ବାର ମୁଖ୍ୟମନ୍ତ୍ରୀ ମଧ୍ୟ ସଚେତନ କରାଉଛନ୍ତି କୋଭିଡ ନିୟମ ପାଇଁ ମାସ୍କ ପିନ୍ଧିବା ଏବଂ ଜନଗହଳି ନ କରିବା ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା କହୁଛନ୍ତି। କିନ୍ତୁ ତାଙ୍କର ଶାସକ ଦଳର ବିଧାୟକ ନିଜେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ମଧ୍ୟ ଭୂକ୍ଷେପ କରୁନାହାନ୍ତି ଏବଂ ସେ ନିଜେ ମଧ୍ୟ ତାଙ୍କ ଭାଷଣରେ କହୁଛନ୍ତି ଯେ ମୁଁ ଦୁଇ ଦିନ ହେଲା ଜ୍ୱର କାଶରେ ପୀଡ଼ିତ, ମୁଁ ଟେଷ୍ଟ କରିଛି କିନ୍ତୁ ତା'ର ରିପୋର୍ଟ କିଛି ନେଗେଟିଭ ପଜିଟିଭ ମଧ୍ୟ ଆସିନାହିଁ। ତାହା ସତ୍ତ୍ୱେ ମଧ୍ୟ ସେ ହଜାର ହଜାର ଲୋକଙ୍କର ଜୀବନ ସହିତ ଖେଳୁଛନ୍ତି ଏବଂ ଖୋଲାଖୋଲି ଭାବରେ ଯେଉଁ କୋଭିଡ଼ର ନିୟମ ଅଛି କୋଭିଡ ମଧ୍ୟ ଗାଇଡ଼ଲାଇନ୍କୁ ସେ ମାନୁନାହାନ୍ତି ଏବଂ ନିର୍ବାଚନ କମିଶନଙ୍କର ଯେଉଁ ଆଚରଣ ବିଧି, ଯେଉଁ ପାଞ୍ଚ ଜଣରୁ ଅଧିକା କରିବାନି, ଗ୍ୟାଦରିଂ କରିବାନି, କୌଣସି ସଭା ସମିତି କରିବା ନାହିଁ, ତାକୁ ମଧ୍ୟ ବିଧାୟକ ଭୂକ୍ଷେପ କରୁନାହାନ୍ତି। ଯେହେତୁ ସେ ଶାସକ ଦଳର ବିଧାୟକ ଅଛନ୍ତି, ଏଠି ବ୍ରାହ୍ମଣ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ଏହି ସତ୍ତ୍ୱେ ସେ ବାରମ୍ବାର ଏହିଭଳି କାମ କରିଅଛନ୍ତି। ତେଣୁ ଆଜି ତାଙ୍କରି ବିରୁଦ୍ଧରେ, ବିଧାୟକଙ୍କ ବିରୁଦ୍ଧରେ ଆଜି ଆମେ ଥାନାରେ ଲିଖିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଜି ଅଭିଯୋଗ ଆମେ କରିଛୁ ତାଙ୍କ ପ୍ରତି ଦୃଷ୍ଟାନ୍ତ ପଦକ୍ଷେପ ନେବା ପାଇଁ ଏବଂ ଏହା ମଧ୍ୟ ଆମେ ନିର୍ବାଚନ କମିଶନଙ୍କ ପାଖରେ ମଧ୍ୟ ଅଭିଯୋଗ ଜଣାଇଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଅଭିଯୋଗ ଜଣାଇଛୁ ଏବଂ ଏସ୍ପିଙ୍କୁ ମଧ୍ୟ ଏ ବିରୁଦ୍ଧରେ ତାଙ୍କର ବିରୁଦ୍ଧରେ ଅଭିଯୋଗ କରିଛୁ ଯେ ତୁରନ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ, ନହେଲେ ଭାରତୀୟ ଜନତା ପାର୍ଟି ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏହାର ପ୍ରତ୍ୟେକ ଦୃଢ଼ ନିନ୍ଦା କରିବା ସହିତ ପ୍ରତିବାଦ ମଧ୍ୟ କରୁଛୁ।